ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ପଞ୍ଚ ମହାପୁରୁଷ ଯୋଗ। ଏହି ଯୋଗ ପାଞ୍ଚଟି ଗ୍ରହଙ୍କୁ ନେଇ ସେମାନଙ୍କର ଅବସ୍ଥିତିକୁ ବିଚାର କରାଯାଏ। ଏହି ପାଞ୍ଚଟି ଯୋଗ ହେଲା, ପ୍ରଥମ ରୋଚକ ଯୋଗ, ଦ୍ୱିତୀୟଟି ଭଦ୍ର ଯୋଗ, ତୃତୀୟଟି ହଂସ ଯୋଗ, ଚତୁର୍ଥଟି ମାଲବ୍ୟ ଯୋଗ ଓ ପଞ୍ଚମଟି ହେଉଛି ଶଶ ଯୋଗ। ଯଦି ଆପଣ ମାନଙ୍କର ରାଶିଚକ୍ର ଥାଏ, ତାହେଲେ ଆପଣଙ୍କ ରାଶିଚକ୍ରର 12ଟି ଘର ମଧ୍ୟରୁ ଆପଣ ଯେଉଁଠି ଲ ଲେଖା ହୋଇଛି ସେଇଠାରୁ ଏବଂ ଦୈବଜ୍ଞ ମନ୍ତ୍ରେଶ୍ୱରଙ୍କ ମତରେ ଯେଉଁଠାରୁ ଚ ଲେଖା ହୋଇଛି ସେଇଠାରୁ ଆପଣ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗଣିକି ଯିବେ। ଯଦି ଏହି 1, 4, 7, 10 ସଂଖ୍ୟାରେ ଏଠାରେ ଆଲୋଚନା କରାଯାଉଥିବା ପାଞ୍ଚଟି ଗ୍ରହ ମଧ୍ୟରୁ ଯେତୋଟି ଗ୍ରହ ନିଜ ନିଜର ସ୍ୱଗୃହରେ ବା ଉଚ୍ଚ ଗୃହରେ ରହୁଥିବେ, ଆପଣ ସେତିକିଟି ପଞ୍ଚମହାପୁରୁଷ ଯୋଗ ଆପଣଙ୍କ ପିଲାର ଜାତକରେ ଅଛି ବୋଲି ଜାଣିବେ। ଯଦି ଆପଣ ମାନେ ଟିକେ ସାବଧାନତା ସହ ଲକ୍ଷ୍ୟ କରିବେ, ତାହେଲେ ନିଶ୍ଚୟ ଜାଣିପାରିବେ। ତାହେଲେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପ୍ରଥମେ ଆସିବା ପଞ୍ଚମହାପୁରୁଷ ଯୋଗର 1 ନମ୍ବର ଯୋଗ ହେଉଛି ରୁଚକ ଯୋଗ। ଏହି ରୁଚକ ଯୋଗ ମଙ୍ଗଳ ଗ୍ରହଙ୍କୁ ନେଇ ହୁଏ। ଯଦି ମଙ୍ଗଳ ତାଙ୍କରି ସ୍ୱଗୃହ ଉଚ୍ଚ ଗୃହରେ ରହି 1, 4, 7, 10 ଲଗ୍ନଠାରୁ ବା ଚନ୍ଦ୍ରଠାରୁ ରୁହନ୍ତି, ତାହେଲେ ରୁଚକ ଯୋଗ ହୁଏ। ଏହି ଯୋଗରେ ଜାତ ବ୍ୟକ୍ତି ସୁନ୍ଦର ଭ୍ରୂଯୁକ୍ତ, ରକ୍ତବର୍ଣ୍ଣ ଶ୍ୟାମ, ଦୀର୍ଘ ମୁଖ, ଶୂର, ବୀର, କ୍ରୂର, ମହାପ୍ରତାପୀ, ଉନ୍ନତ ଶରୀରଯୁକ୍ତ, ରକ୍ତବର୍ଣ୍ଣ ଚକ୍ଷୁ ଯୁକ୍ତ ହୁଅନ୍ତି। ତାଙ୍କର ହସ୍ତରେ ବା ପାଦରେ ଖଟ୍ୱାଙ୍ଗ, ବୀଣା, ବୃଷ, ଧନୁ, ବଜ୍ର, ଚନ୍ଦ୍ର ଚିହ୍ନ ଥାଏ। ସେହି ବ୍ୟକ୍ତି ଦେବତା ଓ ବ୍ରାହ୍ମଣଙ୍କୁ ଭକ୍ତି କରନ୍ତି। ସେହି ବ୍ୟକ୍ତି ଦେଶ ଶାସକ ହୋଇ 70 ବର୍ଷ ବୟସରେ ଅସ୍ତ୍ର ଦ୍ୱାରା ବା ଅଗ୍ନି ଦ୍ୱାରା ମୃତ୍ୟୁ ମୁଖରେ ପଡ଼ନ୍ତି। ଦ୍ୱିତୀୟ ଯୋଗଟି ହେଉଛି ଭଦ୍ରା ଯୋଗ। ଏହି ଯୋଗ ବୁଧ ଗ୍ରହଙ୍କୁ ନେଇ ହୁଏ। ବୁଧ ଯଦି ନିଜ ଗୃହ, ଯେପରିକି କନ୍ୟା ବା ମିଥୁନରେ କେନ୍ଦ୍ରସ୍ଥ ହୋଇ ରୁହନ୍ତି, ଅର୍ଥାତ୍ ମୁଁ ପୂର୍ବରୁ କହିଛି, ଲଗ୍ନଠାରୁ ଅଥବା ଚନ୍ଦ୍ରଠାରୁ 1, 4, 7, 10 ସ୍ଥାନରେ ରହନ୍ତି, ତେବେ ଭଦ୍ରା ଯୋଗ ହୁଏ। ଏହି ଯୋଗଜାତ ବ୍ୟକ୍ତି ଦୀର୍ଘଜୀବୀ, ତୀକ୍ଷ୍ଣ ବୁଦ୍ଧି, ନିର୍ମଳ, ବିଦ୍ୱାନଙ୍କ ଦ୍ୱାରା ପ୍ରଶଂସିତ, ବହୁ ଧନଯୁକ୍ତ, ରାଜତୁଲ୍ୟ, ବହୁ ବ୍ୟକ୍ତିଙ୍କୁ ନିଜ ମତ ଦ୍ୱାରା ଚଲାଇ ପାରନ୍ତି। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ବ୍ୟାଘ୍ରମୁଖ, ହସ୍ତୀର ଗତି ପରି ଗତି, ମୋଟା ଉରୁ, ବିସ୍ତୃତ ବକ୍ଷ, ସୁଦୀର୍ଘ ସୁଦୃଢ଼ ବାହୁଦ୍ୱୟ, ସମାନୁପାତିକ ଉଚ୍ଚତା ହୁଏ। ସେ ବିଶେଷ ବୁଦ୍ଧିମାନ ଓ ଧନବାନ ହୋଇ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରୁହନ୍ତି। ତୃତୀୟରେ ଆସିବା ହଂସ ଯୋଗ। ଏହି ଯୋଗ ବୃହସ୍ପତିଙ୍କୁ ନେଇ ହୁଏ। ବୃହସ୍ପତି ଯଦି ନିଜ ଗୃହ ବା ଉଚ୍ଚ ଗୃହରେ ଥାଇ 1, 4, 7, 10ରେ କେନ୍ଦ୍ରସ୍ଥ ହୁଅନ୍ତି, ତାହେଲେ ହଂସ ଯୋଗ ହୁଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ରକ୍ତବର୍ଣ୍ଣ, ଉନ୍ନତ ନାକ, ସୁନ୍ଦର ପାଦ, ପ୍ରସନ୍ନ ଚିତ୍ତ, ଗୌର ବର୍ଣ୍ଣ ଶରୀର, ପୃଷ୍ଠ ଗାଲ, ନାଖ, ଲାଲ ନଖ, ହସ୍ତ ଓ ପାଦରେ କମଳ, ଅଙ୍କୁଶ, ଶଙ୍ଖ, ମାଛ, ଖଟ ଓ ଧନୁରେଖା ରହିଥାଏ। ମଧୁବର୍ଣ୍ଣ ନେତ୍ର, ଗୋଲ ମସ୍ତକ, ଜଳାଶୟ ପ୍ରେମୀ, ସୁନ୍ଦର, ସ୍ୱାସ୍ଥ୍ୟବାନ, ଲୋକପ୍ରିୟ, ଶୁଦ୍ଧଚିତ୍ତ ଓ ନିଜ ଲୋକ ଦ୍ୱାରା ପ୍ରଶଂସିତ ହୁଅନ୍ତି। ଚତୁର୍ଥରେ ଆସିବା ମାଲବ୍ୟ ଯୋଗ। ଏହି ଯୋଗ ଶୁକ୍ରଙ୍କ ଯୋଗୁ ହୁଏ। ଶୁକ୍ର ଯଦି ନିଜ ଗୃହ ବୃଷ ବା ତୁଳାରେ ଅବସ୍ଥାନ କରନ୍ତି ଅଥବା ମୀନରେ ଉଚ୍ଚରେ ରୁହନ୍ତି ଓ ଲଗ୍ନଠାରୁ ବା ଚନ୍ଦ୍ରଠାରୁ 1, 4, 7, 10 କେନ୍ଦ୍ରରେ ରୁହନ୍ତି, ତାହେଲେ ମାଲବ୍ୟ ଯୋଗ ହୁଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ଆଜାନୁଲମ୍ବିତ ବାହୁ, ଶରୀର ଚିକ୍କଣ ସୁନ୍ଦର, ମଧ୍ୟଭାଗ କୃଶ, ଦୀପ୍ତ ଚକ୍ଷୁ, ସୁଦନ୍ତ, ବିକ୍ରମ ବଳରେ ଧନ ଉପାର୍ଜନ, ଶାସ୍ତ୍ରଜ୍ଞ, ପଣ୍ଡିତ, ସୁଖଭୋଗୀ, ସଦ୍ଗୁଣୀ ହୁଅନ୍ତି। ପଞ୍ଚମରେ ଆସିବା ଶଶ ଯୋଗ। ଏହି ଯୋଗ ଶନିଙ୍କ ସ୍ୱଗୃହ ଉଚ୍ଚ ଗୃହରେ ଅବସ୍ଥାନ ତଥା 1, 4, 7, 10 ଚନ୍ଦ୍ରଠାରୁ ବା ଲଗ୍ନଠାରୁ ହେଲେ ସଂଗଠିତ ହୁଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ବହୁଜନ ପ୍ରଶଂସିତ, ସୁଭୃତ୍ୟଯୁକ୍ତ, ଗ୍ରାମର ଅଧିପତି, ରାଜତୁଲ୍ୟ, ସୁଖଭୋଗୀ, ସୁନ୍ଦର ନଖଯୁକ୍ତ, ସାମାନ୍ୟ ଦନ୍ତୁର, ମାତୃସେବକ, ବ୍ୟବସାୟରେ ପ୍ରବୀଣ, ବଣ, ପର୍ବତ, ନଦୀ, ଦୁର୍ଗରେ ଭ୍ରମଣଶୀଳ ହୁଅନ୍ତି। ଏହି ଯୋଗ ଜାତ ବ୍ୟକ୍ତିଙ୍କ ହସ୍ତରେ ଓ ପାଦରେ ଖଡ଼ଗ, ବୀଣା, ପଲଙ୍କ, ମାଳା ଓ ଉର୍ଦ୍ଧ୍ୱରେଖା ରହିଥାଏ। ଦର୍ଶକ ବନ୍ଧୁ, ଆଜି ଆମ ସମାଜରେ ଯେତେ ପଦାଧିକାରୀ, ଉଚ୍ଚପଦସ୍ଥ କର୍ମଚାରୀ, ନେତା, ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍, ରାଜ୍ୟର ବା ଦେଶର ଯେତେ ବିଶିଷ୍ଟ ପଦାଧିକାରୀ ବା ମୁଖ୍ୟ ପ୍ରଶାସକ, ପରିଚାଳକ ଅଛନ୍ତି, ସେମାନଙ୍କ ଜାତକରେ ଏହି ପାଞ୍ଚଟି ଯୋଗ ମଧ୍ୟରୁ ଏକରୁ ଏକାଧିକ ଯୋଗ ରହିଥିବା ଦେଖାଯାଏ। ଆଜି ପାଇଁ ରହିଲି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।